शान्ताकारं भुजङ्गशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विधानगम्यं वन्दे विष्णु भवभयहरं सर्वलोकैकनाथं। कार्तिकमाहात्म्य द्वात्रिंशोऽध्याय। पृथुरुवाच स्थापिवधि तरुर्मूळे भर्तृरागमनश्चुवा दुःखिता त्रिदिनस्यान्ते रोदित च पुनः पुनः। हे मुनी वर एवे शृण अलक्ष्मी कन्या कर्मगुण पिप्पळ वृक्षतळे बसी स्वामी आगम अभिଳାଷी ନିଶ୍ଚୟ ଆସିବେ ବୋଲି ଜାଣି ଦଶଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତିଆ କୁଳେ ତାର ଦେହି ନିରାଶେ କରଇ ରଦନ ଉଲୁକା ପ୍ରାୟ ଘର ସ୍ୱନ ରଦନ କରେ ଉଚ୍ଚସ୍ୱରେ ଶବଦେ ଚତୁର୍ଦିଗ ପୁରେ ତରସ୍ତ ସର୍ବଲୋକେ ଶୁଣି ବୈକୁଣ୍ଠପୁରେ କମଳିନୀ ଶବଦ ଅନୁସରି କନ୍ୟା ଜାଣିଲେ ନିଜ ଭଗ୍ନୀ ବନେ ବିରସ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାକୁ ଲେଛି। ଏମନ୍ତ ଭାଳି ଦେବୀ ଚିତେ କହିଲେ ପ୍ରଭୁଙ୍କ ଅଗ୍ରତେ ଭୁନାଥ ଶୁଣ ସାବଧାନେ ମୋ ଜ୍ୟେଷ୍ଠା ଭଗ୍ନୀ ଘର ବନେ ସ୍ୱାମୀ ବିଚ୍ଛେଦ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ ଅନାଥା ହୋଇ ଘର ବନେ କାନ୍ଦୁଛି ସେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ ଯେମନ୍ତେ ନ ପାଏ କଷଣ ନହିଲେ ମୋର ପୁରେ ଆଣ। ଏମନ୍ତ କମଳା ବଚନେ ଜଗତ ପତିତ ସମନେ ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କନ୍ୟା ଅଛି ଯାହିଁ ସେଠାରେ ହୋଇଲେ ପ୍ରବେଶ ଜଗତ ନାଥ ପିତ ବାସ। ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ କ୍ରୋଧ ସମ୍ଭାଳି ଧୈର୍ଯ୍ୟ ବହି ତରୁ ହାଡ଼େ ଉଭା ହୋଇ ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି ବକ୍ରବଦନେ ବକ୍ର ଦୃଷ୍ଟି ତା ମନ ଜାଣି ଅନ୍ତର୍ଯ୍ୟାମୀ ବଚନ କହୁଛ ସ୍ୱାମୀ। ଶ୍ରୀକୃଷ୍ଣ ବାଚ ବୋଲନ୍ତି ଶୁଣ ସିନ୍ଧୁ ଯେ ମା ତୁମ୍ଭକ ନିଷ୍ଠ ଭଗ୍ନୀ ରମା ମୋତେ ପେଶିଲେ ତୁମ୍ଭ ପାଶ ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠର ନାମ ସର୍ବସମ୍ପଦ ସୁଖଧାମ ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି ସାତ୍ୱିକ ଭାବ ଘେନି ଚିତେ ମୋ ରୂପ ଚିନ୍ତି ସର୍ବଭୂତେ ସୁଦୟା କରି ପ୍ରାଣୀଠାରେ ବସନ୍ତି ଯାଇ ମୋର ପୁରେ ଯେ ପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ ଭୁବନ ଏମନ୍ତ ଦୁର୍ଲଭ ସୁକୃତ ଜନକୁ ସୁଲଭ କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭକ ନିଷ୍ଠା କମଳିନୀ ବୈକୁଣ୍ଠପୁରେ ଠାକୁରାଣୀ ତାଙ୍କ ସଙ୍ଗତେ ଯେତେ ଦାସୀ ଜଣ ଜଣକେ ଗୁଣ ରାଶି ଅନେକ କାଳ ଯାଇ ଲିହି ବହ୍ନି ନ ପାରିବ କେହି ଏମନ୍ତ ମହିମା ସେ ପୁର ସୁରମୁନିଙ୍କ ଗୋଚର ତହିଁକି ଚାଲ ଯିବା ବେଗେ କିମ୍ପାଇଁ ଥିବ ବନ ଭାଗେ ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବଲଇ ଶୁଣ ଦେବ ସ୍ୱାମୀ ପୂର୍ବେ ସେ ସୃଷ୍ଟି ଅନ୍ତ କାଳେ ସକଳ ଆତ୍ମା ଏକ ମେଳେ ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ ସୁକୃତ ତାଙ୍କ ସଙ୍ଗେ ଗଲା କଳୁଷ ଭାଗ ଯେତେ ଥିଲା ସେ ସର୍ବ ପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି ଏମନ୍ତ କେତେ କାଳ ଗଲା ପୁଣି ତୋ ଲୀଳା ପ୍ରକାଶିଲା ତୋର ଗୁଣେ ବ୍ରହ୍ମାଜାତ ସଞ୍ଚିଲା ଅଶେଷ ଜଗତ ଚର ଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ ପ୍ରଥମେ ଧର୍ମ ଉଦେ କଲା ପୂର୍ବେ ଯେ ପାପ ପଙ୍କେ ଥିଲା ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜନରାଜନପୁରେ ଜନ୍ମି ତେଣୁ ମୋ ନାମ ଅଲକ୍ଷ୍ମୀ ସ୍ୱଧର୍ମ ବୋଲି ଯେତେ କଥା ମୋତେ ଲାଗୋଇ ବଡ଼ ବ୍ୟଥା ସୁସ୍ଥାନେ ନ ପାରଇ ରହି କହିଲି ଶୁଣ ଭାବଗ୍ରାହୀ ଆବର ବୈକୁଣ୍ଠପୁର ସେମକ ନିଷ୍ଠ ଭଗ୍ନୀ ଘର ତହିଁକି ଯିବି ମୁଁ କେମନ୍ତେ ତାସିରୀ ନ ଯୋଗାଏ ମୋତେ ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଇ ଦହି କେମନ୍ତେ ଯିବି ତାର ପାଶ ଆବର କର୍ମ ମୋର ଦୋଷ ଲୋକେ ବୋଲନ୍ତି ଯାହା ଭଲ
ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବସ୍ୱାମୀ, ତୁମ୍ଭେ ସେ ସର୍ବ ଅନ୍ତର୍ଯ୍ୟାମୀ। ସକଳ ଜନମନ ଗୁଣ, ମୋ କଥା କିମ୍ପାଇଁ ନ ଶୁଣ। ଏବେ ମୋ ମନ ଅନୁସରି, ସ୍ଥାନ କହିବ ନରହରି। ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି। ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳୀ, ଯେ ବଣ ଘରେ ନିତ୍ୟ କଳି। ତହିଁ ତୁ କରିଥିବୁ ବାସ, ଯେ ମିଥ୍ୟା ଭାଷୀ କୁପୁରୁଷ। ତାର କନ୍ଧରେ ଥିବୁ ବସି, ଯେ ପର ଦ୍ୱାରେ ଅର୍ଥେ ଆସି। ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖ ପଡ଼େ। ଅଙ୍ଗ ଦିଶୁଚି ହୋଇଥାଇ, ଯେ ଦେବ ଦର୍ଶନେ ଯାଇ। ସାନ ବଚନେ ମୋ ଭଜନେ, ଯେ ଭାଷେ ରୋଷେ କୁବଚନେ। ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦନ। ଯେ ପ୍ରୀତିହୀନ ଜନ ସଙ୍ଗେ, ତୁ ବସିଥିବୁ ତାର ଅଙ୍ଗେ। ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦାନ। ଦ୍ୟୁତାଦି ଖେଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ। ଜାଲ ଜନ୍ତାଳ ବନ ଜୁଇ, ଜନ୍ତୁ ବିନାଶ ଯେତେ ଠାଇ। ତାହା ଯେ ଦେଖୁଥିବ ତୋଷେ, ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ନିମ୍ବ, ଧାତ୍ରୀ ତୁଳସୀ ଚ୍ୟୁତଦ୍ରୁମ। ଏ ଆଦି ଦେବତରୁମାନ, ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନନ ବନ୍ଦୀ। ତାତ ଜନନୀ ଗୁରୁ ପାଦେ, କପଟ ସ୍ନେହ ଯାର ହୃଦେ। ଏ ଆଦି ଦେବତରୁମାନ, ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନନ ବନ୍ଦୀ। ତାତ ଜନନୀ ଗୁରୁ ପାଦେ, କପଟ ସ୍ନେହ ଯାର ହୃଦେ। ଏମନ୍ତ ଜନ କନ୍ଧେ ବସ, ତାର ସୁକୃତି ଶିରି ଧ୍ୱଂସ। ଆବର ଶୁଣ ଅଲଖମୀ, ଯେ ନାରୀ ବିନା କାମେ ଭ୍ରମୀ। ପରେ କହଇ ଘର କଥା, ସ୍ୱାମୀ ସେ ନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁ ଜନେ, କଳି ଭିଆନ୍ତି ଅନୁକ୍ଷଣେ। ଗୁରୁଜନକୁ ଯେହୁ ନିନ୍ଦି, ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ, ତୁରମ ଅନୁରାଗ ଚିତେ। ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ, ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ, ଯେ ବଣ ଦିନ ତୋହେ ମୁନି। ଆମ୍ଭେ ଛାଡ଼ିଲେ ବନ ଘରେ, ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହଇଲା ଦୁଃଖ ଘର। ଅଶ୍ୱତ୍ଥ ବୃକ୍ଷ ତଳେ ବସି, ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜହୁଁ ଶନିବାର ଦିନ, ପୂଜା କରିବେ ମୋତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ, ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଯିବ ନାଶ, ଅନ୍ତେ ତା ବୈକୁଣ୍ଠେ ବାସ। ଲଭିବେ ଅକ୍ଷୟ ମୁକତି, ଯେ ସତ ବାରେ ମୋ ଭକତି। ତୁ ଯେ ସେ ଦିନ ମୋ ସନ୍ନିଧେ, ପୂଜା ପାଇବୁ ଅବିରୋଧେ। କ୍ଷୁଧା ପାଇବୁ ତୋର କାଏ, ପୁଣି ଶପଥ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତଗଣଙ୍କ ମେଳେ ଥିବୁ, ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷ ରାଜ ମୂଳେ, ବସିବ ଯାଇ ରାତ୍ର କାଳେ। ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି, ଖଗ ଆସନେ ଯାଇ ବସି। ନିଜ ଗୃହକୁ କଲେ ବିଜେ, ଦୀନ ବାନ୍ଧବ ଦେବରାଜେ। କହନ୍ତି ସୂତ ମୁନିବର, ଏ ଘେନି ଅଶ୍ୱତ୍ଥ ସ୍ଥାବର। ରଜନୀ କାଳେ ଅସ୍ପରଶ, ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟବାର ଦିନ, ନ ଛୁଇଁ ବ୍ରହ୍ମଙ୍କ ବଚନ। ଏକଥା ଅନ୍ୟ ଶାସ୍ତ୍ର ଯୋଗେ, କହିଅଛି ଯେ ତୁମ୍ଭ ଆଗେ। ନିଶ୍ଚେ ସର୍ବଦା ଦିନ ନିଶି, ପିପଳ ଛାୟାରେ ନ ବସି। ଯଦ୍ୟପି ବସିବ ଅଜ୍ଞାନେ, ପବିତ୍ର ହେବ ହୋମ ଦାନେ। ଏକଥା ସର୍ବଶାସ୍ତ୍ରେ ମାନି, କହନ୍ତି ସୂତ ମହାମୁନି। ଏ ପଦ୍ମ ପୁରାଣ ବିଧାନେ, କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ, ଯେ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ବିଧି, ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ, ଯେ ଭଣେ ଅବା କର୍ଣ୍ଣେ ଶୁଣି। ସେ ପ୍ରାଣୀମାନଙ୍କର ଗତି, କେତେ କହିବା ଫଳଶ୍ରୁତି।
ସେ ଗୃହେ ଆଦ୍ୟ ପ୍ରାପ୍ତ କରି କାର୍ତ୍ତିକ ବ୍ରତ ଫଳ ସରି ସାଗର ଆଦି ତୀର୍ଥ ଧର୍ମ ବଦରି ଆଦି ବନାଶ୍ରମ ଦ୍ୱାରକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦର୍ଶନେ ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନ ହିତେ ଅଶେଷ ଦାନମାନ୍ୟ ଫଳ ସକଳ ଧର୍ମ କରି ଠୁଳ ଲେଖିବ ଦ୍ୱିଗୁଣ ପ୍ରମାଣେ କିତୁଲ୍ୟ ଶ୍ରୀପଦ୍ମ ପୁରାଣେ ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି ହୃଦୟ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି ବଢ଼ଇ ଯଶ ଆୟୁ ଧର୍ମ ସିରି ସମ୍ପଦ ଶୁଭ କର୍ମ ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ ଅବଶ୍ୟ ଲଭଇ ଏତକ କେବେ ହେଁ ନ ଲଗେ ପାତକ ନଳିନୀ ଦଳେ ଯେହ୍ନେ ଆପ ପଦ୍ମ ପୁରାଣେ ତେହ୍ନେ ପାପ ଶରୀରେ ନ ପାରଇ ପଡ଼ି ଶ୍ରବଣ ମାତ୍ରେ ଯାଇ ଛାଡ଼ି ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମଦଦ୍ରବ୍ୟ ବୃଦ୍ଧି ସର୍ବବିଘାତ ଗୃହ ଦୋଷ ରାଜଚୌର୍ଯ୍ୟରି ପୁତ୍ରାସ ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୂରିତ ଯାଇ କ୍ଷୟ ଜୀବନ୍ତେ ସୁଖୀ ହୋଇଥାଇ ଅନ୍ତେ ଗୋବିନ୍ଦପୁରେ ଯାଇ ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷାଦ ଗଣେ କହିଲେ ସୁତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି ଘେନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ ଯେ ଧର୍ମ ତ୍ରିଲୋକରେ ମଣ୍ଡି ଅନେକ ଜନ୍ମ ପାପ ଖଣ୍ଡି ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବେ କହୁ ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ ସେ ଧର୍ମ ଭାଗ୍ୟ ଉପଦେଶ ବନିଲେ ମହାଦେବ ଦାସ ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବ ଗ୍ରାହୀ ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେନ ଘେନିବ ଦଶ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ये अलक्ष्मी ସ୍ଥାନ ନିରୂପଣେ ଦିବ୍ୟଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟः मेमस्यापि ऋणे भङ्गो मुनिरपि मतिभ्रम यदि सुधं असुधं वा मम दोष न विद्यते।